ନମସ୍କାର। ଜାତୀୟ ନେତାଙ୍କ ଜନ୍ମ ଜୟନ୍ତୀକୁ ଦେଶବାସୀ ପାଳୁଛନ୍ତି। କାହିଁ ଗଲ ତୁମ୍ଭେ ସୁଭାଷ ବୋଷ ଆଜି ଦିନେ ଭାଳୁଛନ୍ତି। ସରକାର ଆସୁଛି ସରକାର ଯାଉଛି ନିଜ ଢଙ୍ଗେ କରି ଶାସନ। ଏତେ ବରଷରେ ଦେଶ ପାଇଲାନି ନିଜ ପୁତ୍ର ସଂଧାନ। ମାଟି ମା ଥିଲେ ପର ହାତେ ବନ୍ଧା କାନ୍ଦେ ପୁତ୍ରର ହୃଦୟ। ଦିନ ଦିନ ବରଷ ବିତି ଯାଏ ଆଜି ସୁଖୀ ମା ଆଖି ଲୁହ। ଦିନ ବରଷ ବିତି ଯାଏ ଆଜି ସୁଖୀ ମା ଆଖି ଲୁହ। ଯାହାଙ୍କ ଡାକରା ଥିଲା ମତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଆସନ୍ତୁ ଏହିପରି ନେତାଙ୍କ ଜନ୍ମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ଓ ତା ସହିତ ନିଜେ ଗର୍ବ ଅନୁଭବ କରିବା ଯେ ସେ ଆମ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ। ଜୟ ଓଡ଼ିଶା, ଜୟ ଭାରତ, ଜୟ ହିନ୍ଦ।